ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଆଳା ସିଂ ସ୍ଥିତ ଶ୍ରୀ ମୀରା ଆଶ୍ରମରୁ ସୋମବାର ରାତିରେ ଚୋରି ହୋଇଛି। ରାତି ପ୍ରାୟ 12 ବେଳେ 5 ଜଣ ଦୁର୍ବୃତ୍ତ ଆଶ୍ରମ ପରିସରରେ ପଶି ଆଶ୍ରମ ରାତି ଜଗୁଆଳୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ କାବୁ କରିନେଇଥିଲେ। ପରେ ଆଶ୍ରମ କାର୍ଯ୍ୟାଳୟରେ ଥିବା 2 ଆଲମିରା ଭାଙ୍ଗି ପ୍ରାୟ 40,000 ଟଙ୍କା ଲୁଟି ନେଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟାଳୟରେ ଥିବା 1 ହୁଣ୍ଡି ନେଇ ଆଶ୍ରମ ପଛପଟେ ଭାଙ୍ଗି ସେଥିରେ ଥିବା ଟଙ୍କା ନେଇଯାଇଛନ୍ତି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ନିକଟରେ ସ୍ଥାନୀୟ ଲ କଲେଜ କଲୋନୀରୁ ଏହିପରି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ଆଶ୍ରମ କର୍ତ୍ତୃପକ୍ଷ ଦାବି କରିଛନ୍ତି। ରାତିରେ ମୋତେ ଆସିକି ଡାକିଲେ, 2 ଜଣ ଯେତେବେଳେ ଡାକିଲେ ମୁଁ କହିଲି ଏତେ ରାତିରେ କ'ଣ କାମ, ନା ଟିକେ ଖୋଲନ୍ତୁ ଟିକେ କାମ ଅଛି। ମୁଁ କହିଲି ନାଇଁ ଏତେ ରାତିରେ ମୁଁ ଖୋଲିପାରିବିନି, ଆଉ କାଲି ସକାଳେ ଆସନ୍ତୁ। ନାଇଁ ଟିକେ ନା ଆମ ସେ ସାର୍ଙ୍କ ସହିତ ଆମେ ସାର୍ଙ୍କୁ ଚିହ୍ନିଛୁ, ଟିକେ କାମ ଥିଲା, କାଲି ଗୋଟେ ଖବର କହିକି ପଳେଇବ। ମୁଁ କହିଲି କ'ଣ କାମ ଥିଲା କହୁନାହାନ୍ତି, କାଲି ସକାଳେ ଆସିବେ। ତା'ପରେ ସେଇଠୁ ମୁଁ କହିଲି ସେ ଆମେ ଦାସବାବୁକୁ ଚିହ୍ନିଛୁ, ଆଉ ସେ ଲ କଲେଜ ଯେଉଁ ସାର୍ ଥିଲେ ଆମେ ତାଙ୍କୁ ଚିହ୍ନିଛୁ। ମୁଁ କହିଲି ତୁମେ ଯାହାକୁ ଚିହ୍ନିଥାଅ କାଲି ସକାଳେ ଆସନ୍ତୁ ସେଇଠୁ। ତା'ପରେ ସେଇଠୁ ମୁଁ ମୋର ଶୋଇଲି। ତା'ପରେ ସରିଲା ପରେ ସେଇଠୁ ମୁଁ ତା 15 ପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ସେଇଠୁ ଯେତେବେଳେ ବାହାରକୁ କବାଟ ଖୋଲିକି ଆସିଛି ପରିସ୍ରା କରିବା ପାଇଁ, ମୋତେ ଏଇଠି 2 ମାଡ଼ି ବସିଲେ। ଆଉ ମାଡ଼ି ବସିକି କହିଲେ ଯଦି ଭଟର ହଉ ତୋତେ ଏଇଠି ଗୁଳି କରିକି ଉଡ଼େଇଦେବୁ, ଚୁପଚାପ ଏଇଠି ବସ। ଆଉ ସେଠି ଗୋଟେ କିଡ଼ା ରଖିଥିଲି, କହିଲେ କିଡ଼ା କ'ଣ ବାଡ଼େଇକି ତୋତେ ପକେଇଦେବୁ, ଏଠି ଚୁପଚାପ ବସ। 2 ଆଲମିରାରେ 22,000 ଟଙ୍କା ଥିଲା ଆଜ୍ଞା। ଆଉ ନା ଗାଡ଼ି ଫାଡ଼ି ଆଣିନାହାନ୍ତି, ଏଇପଟେ ଗଲେ ଚାଲିଚାଲିଆ। ଏଠି ସାଇକେଲ 2 ସାଇକେଲ ଥିଲା, ମୋ ବଡ଼ ସାଇକେଲ ନେଇକି ସେଠି ଫୋପାଡ଼ି ଦେଇଥିଲି, ଆଉ ମାଆଙ୍କ ରୁମ୍ରୁ ଅଫରିଂ ବକ୍ସ ନେଇ ସେ ବାଲି ଦେହରେ ଫୋପାଡ଼ି ଦେଇଥିଲି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।